ଯେହେତୁ ଏବେ ଖରା ଦିନ ଆସିଲାଣି, ତ ପଖାଳଙ୍କ ସମସ୍ତଙ୍କ ମନେ ପଡ଼ିବ ପଖାଳ କଥା। ତ ଚାଲନ୍ତୁ, ଆଜି ଗୋଟେ ବହୁତ ହି ଟେଷ୍ଟି ଆଉ ସୁନ୍ଦର ପଖାଳ ଆମେ ପ୍ରିପାରେସନ୍ କରିବା, ପଖାଳ ଥାଳି। ସେଥିପାଇଁ ଲେଉଟିଆ ଶାଗ ଏଠି ମୁଁ ବାଛିକି କାଟି ନେଇଛି। ଟିକେ ବାସୁମତୀ ଚାଉଳ ବସି ଦେଇଛି ପଖାଳ ପାଇଁ। ବାସୁମତୀ ଚାଉଳରେ ପଖାଳଟା ବହୁତ ହି ସୁନ୍ଦର ବାସ୍ନା ହୁଏ। ତା ସହିତ ମୁଁ ଏଠି ସଜନା ଛୁଇଁ ଆଉ ଆଳୁକୁ ମସଲା ଦେଇକି ଭାଜୁଛି। କଦଳୀକି ମୁଁ ଚେକି ଚେକି କରି ଭାଜିବି, ବଢ଼ି ଚୁରା କରିବି ଆଉ ଟମାଟୋ ବାଇଗଣର ଗୋଟେ ମୁଁ ଚକଟା କରିବି, ଆଳୁ ଚକଟା କରିବି ଆଉ କାକୁଡ଼ି। ଏସବୁ ନେଇ କେମିତି ମୁଁ ପଖାଳ ଥାଳି ପ୍ରିପାରେସନ୍ କରୁଛି, ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଥରେ ଏଇ ଖରା ଦିନରେ ଘରେ ଟ୍ରାଏ କରନ୍ତୁ କରିବା ପାଇଁ। ଆଗକୁ ତ ମାର୍ଚ୍ଚ 20 ଆସୁଛି, ଆମର ପଖାଳ ଦିବସ। ତ ଆପଣ ଯଦି ୱିଦାଉଟ୍ ଆମିଷରେ ଆପଣ କେମିତି ପଖାଳ ଥାଳି ପ୍ରିପାରେସନ୍ କରିପାରିବେ, ସେଇଟା ଆପଣ ଦେଖାଉଛି ମୁଁ ଆପଣଙ୍କୁ। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ସ୍ପେଶାଲି ପଖାଳ ଟିକେ ଆମ୍ବ ଅଦା, କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର, ଲେମ୍ବୁ ସ୍ଲାଇସ୍ ପକାଇକି ଆଉ ଟିକେ ଦହି ପକାଇଦେଲେ, ଉଫ୍, ଆଉ କିଛି ଦରକାର ହିଁ ହେବନି। ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।